ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଦାୟୀ। ଏଠି ଯୋଉ 75 ମିଟର ଉଚ୍ଛେଦ କଲେ କଣ ପାଇଁ ଉଚ୍ଛେଦ କରିଥିଲେ? ଲୋକଙ୍କୁ କଲେ ନିରାପତ୍ତା ବଳୟ ସୁରକ୍ଷା ବଳୟ ହବ, 75 ମିଟର ଉଚ୍ଛେଦ ହବ, ଜମି ଛାଡ ଓ ଅଧିଗ୍ରହଣ ହବ। ଏଠି ଲୋକଙ୍କୁ ଦିନ ଦୁଇ ପରେ ଲଣ୍ଠନ ଦେଖେଇଲେ ନବୀନ ସରକାର ପାଣ୍ଡିଆନ। ଏଠି କିନ୍ତୁ ହେଲା କଣ? ଏଠି ତ ସାରା ଓଡ଼ିଶା ବର୍ତ୍ତମାନ ଦେଖୁଛନ୍ତି କିଛି ପାଇଖି ନ କଲା ଗଲା, ଟଏଲେଟ କ୍ଲକ ରୁମ୍ ମିନି କ୍ଲକ ରୁମ୍ କରାଗଲା, ଏବେ ତା କିଛି ନାହିଁ। କୋଟି କୋଟି ଟଙ୍କା ହଲୁଟ ହେଲା। ଏ ବାଉଁଶ ବାଡ଼ ସୁରକ୍ଷା ଯୋଉ ଧାଡ଼ି ଯାଇଛି, ଏ ବାଉଁଶ ବାଡ଼ରେ ଆଜ୍ଞା ଗତ ବର୍ଷ ଖର୍ଚ୍ଚ କରିଛନ୍ତି 60 ଲକ୍ଷ ଟଙ୍କା। ଏଥିରେ ଅଧିକାରୀଠୁ ଆରମ୍ଭ କରି କଣ୍ଟ୍ରାକ୍ଟର ସମସ୍ତେ ମାଲାମାଲ ହେଉଛନ୍ତି। ଏଠି ସୁରକ୍ଷା ନାମକୁ ମାତ୍ର, କିନ୍ତୁ ସାଧାରଣ ଭକ୍ତଟେ ଗଲେ ମୋବାଇଲ ଆଜ୍ଞା ଥୋଇକି ଯିବ, ଭିତରେ ଧରା ପଡ଼ିଲେ 1000 ଟଙ୍କା ଦେବ କିମ୍ବା ତାକୁ ଅନେକ ଅତ୍ୟାଚାର। କିନ୍ତୁ ଏଠି କନେଷ୍ଟବଳଠୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଏ ଆଇନ କେତେ କାହା ପାଇଁ? ଗୋଟେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ଶୃଙ୍ଖଳିତ ପାଇଁ ଗୋଟେ ପ୍ରକାର ଆଇନ ହେବା ଦରକାର। ଏଠି ସାଧାରଣ ଭକ୍ତଙ୍କ ପାଇଁ ଗୋଟେ ପ୍ରକାର ଆଇନ, ପୋଲିସ ଅଧିକାରୀ ପାଇଁ ଗୋଟେ ପ୍ରକାର ଆଇନ, ଜେଟିଓ ପାଇଁ ଗୋଟେ ପ୍ରକାର ଆଇନ, ଏସବୁ ବନ୍ଦ ହଉ, ମୋବାଇଲ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ମାନେ କନେଷ୍ଟବଳଠୁ ଆରମ୍ଭ କରି ଜେଟିଠୁ ଆରମ୍ଭ କରି ଅତି କାଜୁଆଲି ନେଉଛନ୍ତି ଶ୍ରୀମନ୍ଦିର ସୁରକ୍ଷା। ମାନେ ନାମକୁ ଏଠି ଶହ ଶହ ପୋଷ୍ଟିଂ, ଶହ ଶହ ଅଧିକାରୀ ନିଯୁକ୍ତି ହେଉଛନ୍ତି। ଯଦି ଏଇଠି ବସୁଛନ୍ତି, ସାଧାରଣ ଲୋକଙ୍କ ମନରେ ସନ୍ଦେହ ହେଉଛି, ସେମାନେ ପୋଲିସକୁ ଖବର ଦେଉଛନ୍ତି, ତାହେଲେ ପୋଲିସ ଏଠି କ'ଣ କରୁଛି? ନାମକୁ ମାତ୍ର ଏଠି ମାନେ ପୋଷ୍ଟିଂ ହେଉଛନ୍ତି, ଲକ୍ଷ ଲକ୍ଷ ଧରା ନେଉଛନ୍ତି, କିନ୍ତୁ କାର୍ଯ୍ୟ କିଛି ନାହିଁ। ଏମାନେ କିଏ ମୋବାଇଲ ଗେମ୍ ଖେଳିବାରେ ବ୍ୟସ୍ତ, ତ କିଏ ତା ପରିବାର ଲୋକ ଭିଡ଼ିଓ କଲ୍ କରି ଦେଖିବାରେ ବ୍ୟସ୍ତ। ଏ ବର୍ତ୍ତମାନ ଭିତରେ ଯାଇଚାଲିଛି, ଆପଣ ଏବେ ବି ସାଙ୍ଗେ ସାଙ୍ଗେ ଯିବେ ଦେଖିବେ ହଜାର ହଜାର ମୋବାଇଲ ଭିତରେ ବୁଲୁଛି। କିଛି ଭକ୍ତ ଅଛନ୍ତି, ମାଉସୀ କୋଉଠି ଆସୁଛନ୍ତି? ଆଜ୍ଞା ପୁରୀ। ଏଇଠି କାଲି ଆପଣ ଆସିଛି, ଗୋଟେ ଅଣହିନ୍ଦୁ ମାନେ ବାଂଲାଦେଶରୁ ଆସିକି ମନ୍ଦିର ଭିତରକୁ ପଶିଗଲେ, ଏଇଟା ଠିକ ମାନେ ଏଇଟା ସୁରକ୍ଷା ରହିବା କଥା, ଏମିତି ପ୍ରବେଶ କରିବା କଥା ନୁହଁ? ମାନେ ବାଂଲାଦେଶରୁ ସେମାନେ, ବାଂଲାଦେଶୀ ସେମାନେ ଯଦି ପଶି ଯାଉଛନ୍ତି, ତାହେଲେ ତ ଟେରୋରିଷ୍ଟ ବି ପଶିଯିବେ, କେହି ଜାଣିପାରିବେନି। ହଁ, ନିଶ୍ଚୟ ପଶିଯିବେ, ଏମାନେ ତ ତାଙ୍କର ନିଜ ନିଜର ମୋବାଇଲ ଧରିବା ଦେଖିବାର ବ୍ୟସ୍ତ ନା। ଆଜ୍ଞା, ସେ ଜେଟିପି କ'ଣ, ସେ ପୋଲିସ କ'ଣ, ଆଜ୍ଞା ସେ କିଛି କୌଣସି ଦାୟିତ୍ୱରେ ସେମାନେ ରହୁନାହାନ୍ତି। ଆଜ୍ଞା ଆଜ୍ଞା, ଯାହାଫଳରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେଉଛି। ସୁରକ୍ଷା ଆହୁରି କଡ଼ାକଡ଼ି ହେବା କଥା, ନିଶ୍ଚୟ ହେବା କଥା। ଓକେ, ସୁରକ୍ଷା ଆହୁରି କଡ଼ାକଡ଼ି ହେବା କଥା। ଆଜ୍ଞା, ଯେଉଁ କଥା ଆସୁଛି, ଆପଣ ତ ଦୀର୍ଘ ଦିନ ଧରିକି ମନ୍ଦିରର ଏଠି ବ୍ୟବସ୍ଥାକୁ ଭଲ ଭାବେ ଦେଖୁଛନ୍ତି, ଯେଉଁ କଥା ଆସୁଛି ଯେ 4 ଜଣ ବାଂଲାଦେଶୀ ଭିତରେ ପଶିଲେ, ସେଠି ଅଭଡ଼ା ଖାଇଲେ, ଆରାମସେ ବୁଲିକି ଆସିଲେ, ତାଙ୍କର ଅଲଗା ଉଦ୍ଦେଶ୍ୟ ବି ଥାଇପାରେ, ସେମାନେ ସେଠି ରେକି ବି କରିଥାଇପାରନ୍ତି। ତ ଏଠି ଯେଉଁ ସୁରକ୍ଷା କଥା କୁହାଯାଉଛି, ଆଗରୁ ବି ଆଲର୍ଟ ଆସିଥିଲା କେନ୍ଦ୍ର ସରକାରରୁ, ଏତେ ଅଣଦେଖା ଏତେ ଢିଲା କେମିତି? ଜୟ ଜଗନ୍ନାଥ। ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାରେ ଗୋଟେ ବିଧର୍ମୀ ସରକାର ଚାଲିଛି। ସରକାର କେବଳ ଜଗନ୍ନାଥ ମନ୍ଦିରକୁ ଗୋଟେ ଇନକମ୍ର ଆଧାର ଭାବରେ ନେଇଛନ୍ତି ଏବଂ ଭୋଟ ସଂଗ୍ରହ କରିବା ପାଇଁ ଜଗନ୍ନାଥଙ୍କ ନାଁକୁ ବିକିକିରି ଭୋଟ ସଂଗ୍ରହ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ଦିଗରେ ଏମାନେ ଡିଣ୍ଡିମ ପିଟୁଛନ୍ତି, ଭାଷଣ ଦେଉଛନ୍ତି, କିନ୍ତୁ କାର୍ଯ୍ୟରେ ଶୁଣ ଯାହା ଆପଣମାନେ ଆଜି ଦେଖୁଛନ୍ତି, ଆଜି ନୁହେଁ, ଅନେକ ଦିନ ଧରି ଆପଣମାନେ ଦେଖୁଥିବେ ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହେବା, ଶ୍ରୀମନ୍ଦିର ଭିତରେ ଆପଣଙ୍କର କର୍ମଚାରୀମାନେ ମୋବାଇଲ ଧରି ବୁଲିବା, ତା ଭିତରେ ଆପଣଙ୍କର ଯାଆନ୍ତୁ ପୋଲିସବାଲାଙ୍କ ପାଖରେ ମୋବାଇଲ ଅଛି। ତାହେଲେ ଶ୍ରୀମନ୍ଦିର ଭିତର ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ରହିଲା, ସେ ରେଷ୍ଟ୍ରିକ୍ସନ୍ କାହିଁକି ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ, ସେଠି ସନ୍ଦେହ ସୃଷ୍ଟି ହେଉଛି। କାରଣ ଶ୍ରୀମନ୍ଦିର ପ୍ରଶାସନ ଶ୍ରୀମନ୍ଦିର ଭିତରେ କିଛି କରିପାରୁନାହିଁ, ତା ନିଜର ଆଇନ କାନୁନ ସେଠି ବ୍ୟବହାର କରିପାରୁନାହିଁ, ଲାଗୁ କରିପାରୁନାହିଁ। ୟା ପଛରେ ଶ୍ରୀମନ୍ଦିର ପ୍ରଶାସନର ଭୟ କାହାକୁ? ଯେଉଁମାନଙ୍କୁ ସେ ଭୟ କରୁଛନ୍ତି, ଏ କଥା ଜନସାଧାରଣ ଉପଲବ୍ଧି କରୁଛନ୍ତି। ତେବେ ଏଇ ଯେଉଁମାନେ ପଶିଲେ ଆଜି ମନ୍ଦିର ଭିତରେ, ସେମାନେ କେମିତି ପଶିଲେ? ଆମର ବର୍ତ୍ତମାନ ସନ୍ଦେହ ହେଉଛି ଯେ ଯଦି ଆଜି ଚାରିଦ୍ୱାରରେ ଏମାନେ ପଇସା ନେଇକିରି ବାହାର ଯାତ୍ରୀଙ୍କୁ ଛାଡ଼ି ଦେଇପାରୁଛନ୍ତି, ତାହେଲେ ଏମାନଙ୍କ ଠାରୁ ମୋଟାଙ୍କର ଟଙ୍କା ନେଇକିରି ଜେଟିପି ଏବଂ ଷ୍ଟେଟ୍ ପୋଲିସ କାହିଁକି ନ ଛାଡ଼ିଥିବେ, ଏଇଟା ଇନଭେଷ୍ଟିଗେସନ୍ ହେବା ଉଚିତ। ଆମର ତ ସନ୍ଦେହ ହେଉଛି ଯେ ସେମାନେ ଗଲେ କେମିତି ତା ଭିତରକୁ। ତେଣୁ ୟା ଭିତରେ ଆପଣଙ୍କର ଜେଟିପି ଯଦି ସରକାର ଏ ବାବଦରେ ସଚେତନ ରୁହନ୍ତେ, ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ଏତେ ଚିନ୍ତା କରୁଛନ୍ତି, ତାହେଲେ ସୁରକ୍ଷା ଦୃଷ୍ଟିରୁ ଚିନ୍ତା କରିବା କଥା ଯେ ପ୍ରଥମେ ତା ଭିତରର ଯୋଉ କାର୍ଯ୍ୟକ୍ରମ ଚାଲିଛି, ଚାରିପଟରେ ଯୋଉ ଦୁଆର ଅଛି, ସେଠି ଯୋଉମାନେ ନିୟୋଜିତ ହେଉଛନ୍ତି ସେମାନେ କିଏ, ସେମାନେ ଚିହ୍ନିଛନ୍ତି କି ନାହିଁ, ରାମା ଦାମା ଶ୍ୟାମା ଲକ୍ଷ୍ମଣଙ୍କୁ ଚିହ୍ନିଛନ୍ତି କି ନାହିଁ। ତେଣୁ ଯେଉଁମାନେ ସେଠି ଅଛନ୍ତି ସେମାନେ ଏମାନଙ୍କୁ ପ୍ରବେଶ କରିବାରେ ନିଶ୍ଚିତ ଭାବରେ ସହାୟକ ହୋଇଛନ୍ତି, ନହେଲେ ଏମାନେ ସେ ଭିତରକୁ ଗଲେ କେମିତି?
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।